ହେଇଗଲା ନାଇଁ ନେଇଗଲ ଟିକେ ନେଇଗଲ। Ladies and gentlemen, let's start in 10, 9, 8, 7, 6, 5, 4, 3, 2, 1, 0. हेलो हाय नमस्कार गुड मॉर्निंग फ्रेंड्स। आज आम मैंने गोटे बोबाल जगह को जाऊे वीडियो आगू को देखंतु। मु आगुरी कहबिनी कौटी कौन जाऊे आपण मैंने देखंतु। आज भगवान का दर्शन हम, खिया भी हम, डांस भी करा हब। चलतु आगू देखु था वीडियो स्किप करें कि बंद करदेवे।
ଦିଲେଶ୍ୱର ବାବୁ ଛିଡ଼ା ହେଇଛନ୍ତି ଜିଗିଜି କରିଦେଇ ଏଇ ପଡ଼ିଯିବ। ନନା ନମସ୍କାର। ଆଉ ଆପଣ ଏଠି କେତେ ବର୍ଷ ହେଲା କ'ଣ ରହିଲେ? ଏଠି ହେଲାଣି 70 ବର୍ଷ ମୁଁ କାମ କଲିଣି। 15 ବର୍ଷରୁ ଆଜ୍ଞା କାମ କରୁଛି ଏଠି। ଏକା ଅଛ ନା ଆଉ କିଏ କିଏ ଅଛ? 2 ଜଣ ଅଛି ଆଜ୍ଞା, କିନ୍ତୁ ମୁଁ ହେଉଛି ଆଜ୍ଞା ପୁରୁଣା ଲୋକ। ଆଚ୍ଛା, ମନ୍ଦିର ହେଇନାହାନ୍ତି। ଆଉ ଜଣେ ଯିଏ? ଆଉ ଜଣେ ଅଛନ୍ତି ଆମ ନରଣପୁରରେ ଜୁଆରୀ। ସିଏ ଏବେ ମାନେ ଅଛ ନା? ନାଇଁ ସିଏ ଆଜ୍ଞା ପାଳି 15 ଦିନିଆ ପାଳି ଆଜ୍ଞା। ମୋର କାଲିଠୁ ପାଳି ପଡ଼ିଛି 15 ଦିନ। ଆଚ୍ଛା, 15 ଦିନ ପରେ ସେ ଆସିବେ। ଆଉ ଜଣେ ନନା 3 ଜଣ ଅଛନ୍ତି। ନନା 3 ଜଣ? ନନା 3 ଜଣ 10 ଦିନ ପାଳି। ଆପଣ କ'ଣ ଦେଉରୀ? ନା ମୁଁ ଦେହୁରୀ ଦେହୁରୀ ଆଜ୍ଞା। ସଫା ସୁତୁରା ପାଣି କାଞ୍ଜି ଆଣିକି ଠାକୁର ଧୁଆ ମଜା ସବୁ ଆମେ କରୁ। ନନା ଯିଏ ସେ ପୂଜା ସାରି ପୂଜା ସାରିକି ପଳାନ୍ତି। ଆଚ୍ଛା, ମନ୍ଦିର କ'ଣ କେତେ ବର୍ଷ କ'ଣ ହେଲା? ମନ୍ଦିର ଆଜ୍ଞା ହେଇଯିବ 70 ବର୍ଷ ତିଆରି ହେବାରେ। ମୋ ଦେଖନ୍ତି ଆଜ୍ଞା ଖଣ୍ଡେ ଡାଳ ଛନ୍ଦା ହେଇଥିଲା। ଡାଳ ଛନ୍ଦା ପରେ ମାଟିଟାରେ ଖପର ଘର ଖଣ୍ଡେ ହେଲା। ଖପର ଘର ହେଲା ପରେ ସେ ଯିଏ ମୁରବୀ ଲୋକ ଆଜ୍ଞା ତାର ପୁଅ ପତି ଘର ହେଉନଥିଲା। ହେଲା ଯେ ମାନସିକ କଲା ପରେ ବର୍ଷ ପରେ ପୁଅ ପତି ଘର ହେଲା। ପୁଅ ଆଜ୍ଞା 22-23 ବର୍ଷ ହେଲା ଆଉ ମନ୍ଦିର ନାଁ ଧରିଲେନି। ଆଉ ତାପରେ କଲେଜ ଯାଉଛନ୍ତି, କଲେଜ ରୋଡ଼ରେ ଇଲେକ୍ଟ୍ରିକ୍ ଖଣ୍ଡରେ ବାଡ଼େଇ ହେଲା ଯେ ଆଗ ଲୋକ ଦେଖିବି ପଛ ପକେଇଲେ ମଝି ଲୋକ ବାଡ଼େଇ ହେଲା। ତାର ଗୋଡ଼ ହାତ ଭାଙ୍ଗିଲା। ଆଉ ତାପରେ ହସ୍ପିଟାଲ ନେଇ କଟକରେ ପକେଇଲେ। ତାକୁ ସେଟା ଟ୍ରିଟମେଣ୍ଟ ଚାଲିଛି। କିଏ ଆଜ୍ଞା ଯାଇକି ଶୁଭ ପକେଇଲେ ସେଟା ଟ୍ରିଟମେଣ୍ଟ ଚାଲିଛି। ଆଜ୍ଞା ମନ୍ଦିର କାମ ବି ଚାଲିଥାଏ ଏଇଆ। ଆଉ ତାପରେ ସେ ଭଲ ହେଇଗଲା। ଭଲ ହେଇଗଲା ଗତ ବର୍ଷ ଆଜ୍ଞା ମରିଗଲା ସେ ପିଲା। ସେମାନେ କ'ଣ ଘର ସଂସାର କରି ଛୁଆ ପିଲା ସବୁ ଆଜ୍ଞା ବାହାଘର ସାଗର ବି କରିଛି। ଇଏ ମଲା ତାଙ୍କର ବୟସ ହେଇଯାଇଥିଲା? ବୟସ ନାହିଁ, ତାକୁ ଆଜ୍ଞା କରୋନାରେ ମରିଗଲା। କରୋନାରେ ପରେ ମରିଲା। ତାଙ୍କ ଘର ହେଉଛି ମାଧପୁର, ତାଙ୍କ ବାପା ଘର ହେଉଛି ଜ୍ୟୋତିପୁର ଆଜ୍ଞା। ସେ ଫରେଷ୍ଟର କାମ କରିଥିଲେ ତାଙ୍କର ବାପା। ପ୍ରଭୁଙ୍କ ନାଁ କ'ଣ? କପିଳେଶ୍ୱର ବାବା। କପିଳେଶ୍ୱର ବାବା ନାଇଁ କି? ଆଉ ନନା ଏଠି କେଉଁ ମନ୍ଦିର ଅଛି? ଏଠି ଅଛି ଆଜ୍ଞା ହନୁମାନ 2ଟା, ଆଉ ଜଗନ୍ନାଥ ମନ୍ଦିର ଗୋଟେ ଆଜ୍ଞା, ପାର୍ବତୀ ମନ୍ଦିର ମାଆଙ୍କ ମନ୍ଦିର ସେ ତଳେ ଅଛି। ଆଉ ଇଏ ହେଲା ଗଣେଶ ମନ୍ଦିର ଆଜ୍ଞା। ଇଏ ହେଲା ତାରିଣୀ ଆଜ୍ଞା। ତାରିଣୀଙ୍କ ମନ୍ଦିର କାମ ଚାଲିଛି। ଏଇଟା ତାରିଣୀ ଆଜ୍ଞା, ଏଟା କାମ ଚାଲିଛି। ଆଉ ଗୋଟେ ସନ୍ତୋଷୀ ମନ୍ଦିର ଅଧା କାନ୍ଥ ଉଠି ରହିଛି ଆଜ୍ଞା। ସେଟା ତଳେ ଅଛି ନା ଏଇଟା ଆଜ୍ଞା, ଏଇଟା ସନ୍ତୋଷୀ ମନ୍ଦିର ହେଇକି ରହିଛି। ଆଉ ଆଚ୍ଛା, ସେଇ ଭକ୍ତ ଜଣେ ଆଜ୍ଞା ଡୁବୁଛନ୍ତି। ଆଚ୍ଛା,
ତ ସେ ବର୍ତ୍ତମାନ ତଳେ ଯେଉଁ ମନ୍ଦିର ମୂର୍ତ୍ତିଟା ଅଛି ତଳେ ସେଟା ଜଣେ ସିନ୍ଧି ତାର ଛୁଆ ପିଲା ନାହିଁ ସିଏ ଏଇଟା ବର୍ଷେ ରିଟାୟାର ହେଲା ଗ୍ରାମ ସେବକ କାମ କରୁଥିଲା ସିଏ ଗୋଟେ କରିଦେଲା। ଆଚ୍ଛା ଏଇ ଯେଉଁ ତଳେ ଯେଉଁ ମନ୍ଦିର ଆଚ୍ଛା ହଁ ସେ ଯେଉଁ ବଡ଼ ମୂର୍ତ୍ତିଟା ହେଇଛି କ'ଣ ସେ ମୂର୍ତ୍ତି ମାନେ ଅଧରାଙ୍ଗୀ ଅଦରାଙ୍ଗୀ ତ ସେଇଟା ଜଣଙ୍କର ମାନସିକ ଥିଲା। ମାନସିକ ନାହିଁ ତାର ପୁଅ ପତି କଲେ ସେ ଗୋଟେ କରିଦେଲା ଖୁସିରେ ଆଉ। ଆଚ୍ଛା ଆଚ୍ଛା ତାଙ୍କର କେହି ମାନେ ନଥିଲେ ଆଗକୁ କେହି ନଥିଲେ ସେ ମନ୍ଦିର ତାର ଏଇଟା ଗୋଟେ ରହିଲା ଯୁଗକୁ ନାଁ ରହିଗଲା ମନ୍ଦିର ପୂର୍ବ ମୋ ନାଁ ପଡ଼ିବ ଆଉ। ଆଚ୍ଛା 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 ସେଟା ମାନେ ଟୋଟାଲ ସେ ଯେତିକ ଏଠି ହେଇଛି ସେ କରିଛନ୍ତି ନା ଏଇଟା ଅଲଗା ଅଲଗା ମିଶିକି ସବୁ ଏଗୁଡ଼ା ଭକ୍ତ ଅଞ୍ଚଳ ଭକ୍ତ କିଛି ନାହିଁ ଆପଣ ଆସିଲେ କହିଲେ କିଣା ଦଶ କିଏ ଦୁଇ କୁଇଣ୍ଟାଲ ଦେଲା କିଏ ଏଇଟା 2000 ଦେଲା ଏଇଗୁଡ଼ା ସମସ୍ତଙ୍କ ସହଯୋଗରେ ହେଉଛି। ସହଯୋଗରେ କମିଟି ଅଛି କମିଟି ଆଚ୍ଛା ଠିକ୍ ଅଛି ଆଉ ମାନେ ଆପଣ ଏଇଠି ରାତିରେ ରହୁଛନ୍ତି? ରାତି ଆଜ୍ଞା ନାହିଁ ଆମର ଏଠି କିଛି ନାହିଁ ଖାଲି ଦିନଟେ ଯାହା ରାତି ଏଠି କେହି ରହୁନାହାନ୍ତି? ରାତି କେହି ନାହିଁ ସନ୍ଧ୍ୟା ଦେଇକି ପଳେଇବୁ ଆଜ୍ଞା। ଆଚ୍ଛା ମାନେ ଏଠି ମାନେ ସେମିତି କିଛି ଅଛି କିଛି କି ମାନେ ଦରମା ତ ନାହିଁ ଯଜମାନ ଯୋଉଦିନ ଆସ 2000 ଟଙ୍କା ନହେଲେ ତ ନାହିଁ ବର୍ଷରେ ଗୋଟେ ଜାଗରରେ 3035 ଟଙ୍କା ପାଉ ଆଉ କୋଉ ସମୟରେ 200 କୋଉ ସମୟରେ 50 ଏଇଭଳିଆ ଏମିତି ଆଉ ଦରମା ପତ୍ର ନାହିଁ ଦରମା କିଛି ନାହିଁ ସେଇଭଳିଆ ଫ୍ରିରେ ପ୍ରଭୁଙ୍କ ସେବା କରୁଛନ୍ତି ସେବା କରୁଛନ୍ତି ମୋ ବାପା ଥିଲା ମୋ ବାପା ଗାଡ଼ି ଯେତେବେଳେ ମରିଗଲା ପରେ ମୁଁ କଲି ମାନେ ବଂଶଧାରୀ ଆଉ ଆପଣଙ୍କ ନାଁ କ'ଣ କି ନାଁ? ବୀରବର ନାୟକ ବୀରବର ନାୟକ। ବୀରବର ନାୟକ। ଆଚ୍ଛା ଏଇଠି ନନା ମୁଖ୍ୟ ପର୍ବ କ'ଣ ଏଇଠି? ଏଠି ଆଜ୍ଞା ଶିବ ଜାଗରଟ ଏଇଠୁ ମୁଖ୍ୟ ଯଜମାନ ଅଛନ୍ତି ଦୁନିଆ ଇଏରୁ ଆମ ଗ୍ରାମବାସୀ ସବୁ ଲୋକ ଆସନ୍ତି ଆଉ ଖାଲି କେନ୍ଦୁଝର ବାହାର ଡିଷ୍ଟ୍ରିକ୍ଟ ଆସନ୍ତି ଡିଷ୍ଟ୍ରିକ୍ଟ ସୁଧାର ଆସନ୍ତି ଅଲଗା ଯୋଡ଼ା ଆସନ୍ତି ଅଲଗା ମାନେ କେଉଁଝର ବାହାର ଯାଜପୁର କଟକ ଭୁବନେଶ୍ୱର ବାହାର ଲୋକ ଆସନ୍ତି ସବୁ ଓଡ଼ିଶାରୁ ଆସନ୍ତି ମାନେ ଜାଗର ଜାଗର। ଆଚ୍ଛା ଏଇଠି ବୋଲବମ୍ ଭକ୍ତ ମାନେ ଆସୁଥିବେ? ହଁ ଆସନ୍ତି ଆଜ୍ଞା ଶ୍ରାବଣ ମାସରେ ବୋଲବମ୍ ଆସନ୍ତି 4ଟା ସମୟରେ ଆସନ୍ତି। ଆଚ୍ଛା ଏଇଠି ପୁରା ମାନେ ଭିଡ଼ ବି ରହୁଥିବ? ଭିଡ଼ ଆଜ୍ଞା ଭିଡ଼ ଜାଗର ଏଇଠି କ'ଣ ମେଳା ପଡ଼େ? ମେଳା ନାଇଁ ଆଜ୍ଞା ଗୋଟେ ଯଜ୍ଞ ହୁଏ ଆଉ ସେ ଦିନ କେତେ ଦିନ? ଗୋଟେ ଦିନ ଆଜ୍ଞା ଜାଗର ଦିନଟା ଆଜ୍ଞା ମେଳା ହୁଏ। ବର୍ତ୍ତମାନ ଆମେ ଆସିଥିଲୁ କପିଳେଶ୍ୱର ମନ୍ଦିର ବାବା କପିଳେଶ୍ୱରଙ୍କ ପୀଠକୁ ଆସିଥିଲୁ। ଏଠି ବର୍ତ୍ତମାନ ବୁଲା ସରିଲା ଆମେ ଆଗକୁ ବଢ଼ିବା ଚାଲନ୍ତୁ। ଆଉ ଏ ମନ୍ଦିରର ଡେଭଲପ୍ ପାଇଁ ସ୍ଥାନୀୟ ଲୋକଙ୍କର ବହୁତ ଅବଦାନ ଅଛି। ସ୍ଥାନୀୟ ଲୋକମାନେ କିଛି ଚାନ୍ଦା କରିକି ମନ୍ଦିରର ଉନ୍ନତି କାମରେ ସହଯୋଗ କରନ୍ତି। ଦିଲେଶ୍ୱର ତୁ କିଛି ଦବୁ ନା ବେ ମନ୍ଦିର ପାଇଁ? ଆଁ ଦିଲେଶ୍ୱର ଗୋଟେ ବଡ଼ ଅଫିସର ହେଲେ ଗୋଟେ ମନ୍ଦିରକୁ କିଛି ଗୋଟେ ଦାନ କରିବ ଆଉ ନାଇଁ ରେ? ଆଁ କରିବୁ ନା? ହଁ ଆଉ ତୁ ଜୋର ଧୀରେ ମାନେ ଜବରଦସ୍ତି ତତେ କୁହାଯାଉଛି ନା କ'ଣ କହ? ବ୍ଲଗ୍ସ ତ ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ମୋ 14 ପୁରୁଷରେ କେହି ବ୍ଲଗ୍ସ କରିନଥିଲେ। ଦିଲେଶ୍ୱର ମୋତେ ବାଟ ସାରା ବୁଝେଇ ଆସୁଛି ଏଇଭଳିଆ ହୁଏ। 14 ପୁରୁଷରେ କେହି ବ୍ଲଗ୍ସ କରିନଥିଲେ। ଯାହା ଯେତିକି ହେଉଛି ଆଉ ନା କ'ଣ ହୁଏ? एक तो बेसिक ट्रिक है, एक तो लाइक और शेयर ठोक दीजिए महाकाल का लाइक और शेयर ठोक दीजिए। पूरा साल मेहनत करता हूँ आपके लिए बेटा, ऐसा नहीं चलेगा। ବର୍ତ୍ତମାନ ମନ୍ଦିର ବୁଲା ସରିଲା। ଆଉ ଗୋଟେ ସ୍ପେଶାଲ ଗୋଟେ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଟ୍ ହେଇଥିଲା, ସେଟା ଲାଷ୍ଟକୁ ଦେଖିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେନ୍ଦୁଝରଗଡ଼ର ଫେମସ୍ ଚାଟ୍ ଦୋକାନ ଚସ୍କା। ସେଠି ବର୍ତ୍ତମାନ ଦେଖୁଛନ୍ତି କୋନ୍ ଚାଟ୍। ଆଉ ଏଇଭଳିଆ କେଉଁଠି ବି ଖାଇ ନଥିବେ। ଏଇଟା ବର୍ତ୍ତମାନ ବନା ହେଉଛି ଆଉ ଗୋଟେ ସ୍ପେଶାଲ ପାମ୍ପଡ଼ି ଚାଟ୍, ଯେଉଁଟା ବି ଏଇ ଦୋକାନର ମାନେ ସ୍ପେଶାଲ। ଏଇଟା ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଫ୍ରେଣ୍ଡ। ଆପଣମାନେ ଆସି ଟ୍ରାଏ କରନ୍ତୁ, ତାପରେ କହିବେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।